ମୋ ନାଁ ରଶ୍ମି। ବୟସ 26। କଲର୍ ସେତେ ଗୋରା ନହେଲେ ମଧ୍ୟ ମୋର ବଡ଼ କାମୁକ, ଆକର୍ଷକ ଆଉ ସୁନ୍ଦର ଶରୀର। ଆଖିର ଚୋରା ଚାହାଣୀର ସବୁ ଦିବାନା ଟୋକାଙ୍କ ହୋସ୍ ଉଡ଼େଇବା ପାଇଁ ମୋ ପାଖରେ ସବୁ କିଛି ଅଛି। ମୋର ଗୋଲ ଗୋଲ ଦୁଧର ସୌନ୍ଦର୍ଯ୍ୟ ଭିତରେ ବୁଡ଼ିଯିବା ପାଇଁ ସବୁ ଟୋକା ମନ କରିବେ। ଏବେ ମୁଁ କଲେଜରେ ପଢ଼ୁଛି। ପ୍ରତିଦିନ ଟୋକାଙ୍କର ମୋ ପ୍ରତି ଲାଳୁଆ ପ୍ରକୃତି ନେଇ ନୁଙ୍ଗୁରେଇବା ଦେଖୁଛି। ଏମିତିରେ କି କିଏ ଦୁଧବାଲି, ବେଲବାଲି, ପେଣ୍ଡୁ, ବୁଲବୁଲ ଏହିପରି ଭାବରେ ନାଁ ଦେବା କଥା ମଧ୍ୟ ମୁଁ ଜାଣିଛି। ମୁଁ ପ୍ରଥମରୁ ହିଁ ଏମିତି ଚକ୍କରରେ ଚାଲି ଆସିଛି। ବହୁତ ଭିତର କଥା ଯାହା ଶୁଣିଲେ ବିଆ ନାଳେଇଯିବ ଆଉ ବାଣ୍ଡ ଟେଙ୍ଗେଇଯିବ, ସବୁ ମୋତେ ଜଣା। ଆରମ୍ଭରୁ ମୋ ଯୌବନ ଅସମ୍ଭାଳ ହୋଇ ଆସୁଛି, ଯାହାକୁ ମୁଁ ଲଗାମ ଦେଇପାରୁନି। ମୁଁ ପିଲାବେଳୁ ବହୁତ ଖରାପ ଟୋକିଙ୍କ ସହ ସାଙ୍ଗ ହୋଇ ଏମିତି ହେଇଛି। ଆମେ ଖାଲି ସମୟରେ ଜଣେ ଅନ୍ୟ ଜଣଙ୍କର ସ୍ତନ ଚିପିବା, ଟୋକାଙ୍କ ସାଇଜ ବିଷୟରେ କଥା ହେବା, କେମିତି ସବୁ ଘିହାଁ ଘିହିଁ ହୁଅନ୍ତି ଆଉ କିଏ କାହାକୁ କେମିତି କଲା ଆଉ ବଡ଼ ଟୋକିର ବିଆ କିଏ ମେଲା କରିଛି, ସବୁ ଯେତେ ଅଳିଆ କଥା ସେ ସବୁ କଥା ହଉ। ବେଳେବେଳେ ବିଆରେ ଆଙ୍ଗୁଠି, ବେଳେବେଳେ ପେନ୍, ପେନସିଲ ଆଦି ପସେଇ ମଜା ବି ନଉ। ନୂଆ ନୂଆ ଟୋକିଙ୍କ ଏସବୁ ଅଭଦ୍ର ବେଧ କାମ ଶିଖିବାକୁ ମୋତେ ଭାରି ବଢ଼ିଆ ଲାଗେ ଆଉ ଏଇ କାମରେ ମୁଁ ବେଶ୍ ଧୁରନ୍ଧର। ହେଲେ ଭାବନ୍ତୁନି ଯେ ମୁଁ ଲେସ୍ବିଆନ୍ ବୋଲି। ମୋତେ ଲେସ୍ବିଆନ୍ ସେକ୍ସ ଭଲ ଲାଗେନି। ମୋତେ ଟୋକାଙ୍କର ମୁଷଳ ବାଣ୍ଡରେ ଭାରି ମନ। ମୁଁ ବହୁତ ଥର ସେକ୍ସ କରିସାରିଛି। କିନ୍ତୁ ଆପଣଙ୍କୁ ମୋର ଏମିତି ଏକ କାହାଣୀ ଜଣେଇବି ଯାହା ମୋର ମନେ ପଡ଼ିଲେ ମୋତେ ବହୁତ ଖୁସି ଲାଗେ ଆଉ ମୁଁ ଭାବି ଭାବି ବିଆରେ ଆଙ୍ଗୁଠି ମାରିଦିଏ। ଆମ ଏଠିକାର ଗୋଟେ କଡ଼ା ଟୋକା ସହ ମୋର ଚାଲିଲା। ସେ ଗୁଣ୍ଡା ପ୍ରାୟ ଲୋକ, ତାକୁ ସମସ୍ତେ ଡରନ୍ତି। ପ୍ରଥମେ ତାକୁ ଯେତେବେଳେ ଦେଖିଲି ସେତେବେଳେ ସେ ସବୁ ଝିଅଙ୍କୁ ଲାଇନ ମାରୁଥିଲା। ଆମ ସ୍କୁଲ ଆଗକୁ ବେଳେ ବେଳେ ଆସେ। ଝିଅମାନେ ତାକୁ ଦେଖି ଦୂରେଇ ରହନ୍ତି। ସେ ସେତେବେଳେ ଗୋଟେ ଦିଟା ଝିଅଙ୍କୁ ଘେହିଥିବା କଥା ମୋ ସାଙ୍ଗମାନଙ୍କ ଠାରୁ ଶୁଣିଛି। ମୋତେ ଭାରି ଡର ଲାଗେ ତାକୁ ଦେଖିଲେ। ତା ପାଖାପାଖି ଗଲେ ସାଙ୍ଗମାନେ ଜୋରରେ ଚାଲିଯାଆନ୍ତି। ମୋର ଭାବନାରେ ସେ ସବୁ ଆସେ ଯାହା ସାଙ୍ଗମାନେ କହିଥାନ୍ତି। ମୋ ଛାତିର ଧକ ଧକ ବଢ଼ି ଚାଲେ। ମୋ ପିଆ ବି ଗରମ ହୋଇଯାଏ ଯେତେବେଳେ ଘିହାଁ ଘେହିଁ କଥା ମୋ ମନରେ ନାଚି ଉଠେ। ହେଲେ ତାଠାରୁ ଦୂରେଇ ଗଲେ ମୁଁ ପୁଣି ନିଜକୁ କଣ୍ଟ୍ରୋଲ କରିନିଏ। ଧୀରେ ଧୀରେ ତା ପ୍ରତି ବଢ଼ି ଯାଉଥିଲା ଆକର୍ଷଣ ଆଉ ଭିତରେ ଗରମ ମଧ୍ୟ ଅଧିକ ହେଉଥିଲା। ସେ ଦିନେ ଫଲୋ କରି ଅଧା ବାଟ ଯାଏ ମୋ ପଛେ ଆସିଲା। ମୁଁ ସେଦିନ ଆମ ପଟୁ ଏକୁଟିଆ ଯାଇଥିଲି ସ୍କୁଲ। ମୋତେ ବହୁତ ଡର ଲାଗିଲା ଆଉ ସାଙ୍ଗକୁ ମୋର ବିଆ ବି ଗରମ ହେଇଯାଉଥିଲା। ତା ଭାବନାରେ ମୁଁ ତରତରରେ ଡରି ଗଲାବେଳକୁ କେତେବେଳେ ସାଇଡ୍ ହେଇ ରାସ୍ତା କାନ୍ଥରେ ଯାଇ ପୋଲ ଖୁଣ୍ଟିରେ ମୋ ମୁଣ୍ଡ ବାଜିଗଲା। ମୁଁ ଜାଣିପାରିଲିନି। ମୋ ମୁଣ୍ଡ ବାଜିକି ପ୍ରବଳ ପୀଡ଼ା ହେଲା। ମୁଁ ଆହା କରି ମୁଣ୍ଡ ଆଉଁସି ଦେଲି। ମୋ ଆଖି ପଲକ ପଡ଼ିଯାଇଥିଲା ଆଉ ହଠାତ୍ ଶୁଭିଲା, କ'ଣ ହେଲା? ମୁଁ ଆଖି ଫିଟେଇ ଦେଖିଲା ବେଳକୁ ଗୋଟେ ମୋଟା ଛାତି ମୋ ଠିକ୍ ସାମ୍ନାରେ ଆଉ ଶୀତର ଭିତରକୁ ତାର ଛାତିର ବାଳ ଆଉ ସାର୍ଟ ଭିତରୁ ତାର ଛାତିର ବାଳ ଦିଶୁଥିଲା। ମୋତେ ଆହୁରି ଡର ଲାଗିଲା। ତା ମୁହଁକୁ ଦେଖିଲି ମୁଁ। ସେ କହିଲା, କ'ଣ ହେଲା? ତମ ମୁଣ୍ଡ ଫୁଲିଗଲା ବୋଧେ। ମୁଁ ବି ମୁଣ୍ଡଟାକୁ ଆଉଁସି ସେଇଆ ଅନୁଭବ କଲି। ସେ କହିଲା, ସରି, ମୋର ଭୁଲ ହେଇଗଲା। ମୋ ପାଇଁ ତମେ ତରବର ହୋଇ ଏଇଠି ବାଡ଼େଇ ହେଇଗଲ। ତା ନିରୀହ ମୁହଁଟାରେ ପ୍ରାୟଶ୍ଚିତ ଦେଖି ହଠାତ୍ ମୋ ହୃଦୟ ତରଳିଗଲା। ଯଦିଓ ସେତେବେଳେ ମୁଁ କିଛି ବି ଭାବି ପାରୁନଥିଲି, ହେଲେ ହସି ଦେଇ କହିଲି, ନା, ତମେ କାହିଁକି ଭୁଲ ମାଗୁଛ? ମୋର ମୁଣ୍ଡଟା ବୁଲୁଛି ତ ସେଥିପାଇଁ ମୁଁ ଜାଣିପାରିଲିନି। ସେ କହିଲା, ତାହେଲେ ଚାଲ, ମୁଁ ତମ ସହ ତମ ଘର ପର୍ଯ୍ୟନ୍ତ ଯିବି। ମୁଁ ନିଜକୁ ନିଜେ ଧୈର୍ଯ୍ୟ ଧରି ତା ସହ ଚାଲିଲି। ସତରେ ସେତେବେଳେ ମୋ ମୁଣ୍ଡ ଜୋରରେ ବିନ୍ଧିବା ଆରମ୍ଭ ହେଲାଣି। ସେ ମୋତେ ମୋ ଘର ଆଗ ସାମ୍ନା ଗଳି ଆଗରୁ କହିଲା, ମୋ ସହ ତମକୁ ଦେଖିଲେ ଲୋକେ କ'ଣ ଭାବିବେ? ମୁଁ ଏଇଠୁ ଚାଲି ଯାଉଛି, ତମେ ଚାଲିଯାଅ। ମୁଁ ହୁଁଟିଏ ମାରି ଚାଲି ଆସିଲି ଆଉ ପୁଣି ବୁଲିକି କହିଲି, ଥ୍ୟାଙ୍କ୍ସ। ସେ ହସିଦେଲା ଆଉ ମୁହଁ ବୁଲେଇ ଚାଲିଗଲା। ଜଣା ନାହିଁ କାହିଁକି ତା ସହ କିଛି ବାଟ ଚାଲି
ମତେ ଏମିତି ଫିଲ୍ ହେଉଥାଏ ଯେମିତି ସେ ଏତେ ବି ଖରାପ ନୁହେଁ ଯେତିକି ମୁଁ ଭାବୁଥିଲି। ଆଉ ବନ୍ଧୁଟିଏ ପରି ସେ ମୋତେ ଲାଗିଲା। ତାପରେ ଧୀରେ ଧୀରେ ଦେଖା ହେଲା ଆମ ଦୁଇ ଜଣଙ୍କର। କଥା ମଧ୍ୟ ହେଲା, ଆଉ କଥା ବଢ଼ି ବଢ଼ି ଯାଇ ପ୍ରେମ ହୋଇଗଲା। ତା ସହ ମୁଁ ଲୁଚି ଲୁଚି ଅନେକ ଥର ଭେଟ ହେଇଛି। ସେ ମୋତେ ବହୁତ ଜିନିଷପତ୍ର କିଣି ଦେଇଛି। ମୋ ବର୍ଥଡେରେ ମୋତେ ଗିଫ୍ଟ ଦେଇ ମୋତେ ସେଦିନ ବସ୍ ଭିତରେ କିସ୍ କରିବା ସହ ମୋର ଦୁଧ ଦଳିଦେଲା। ମୋତେ ବହୁତ ମଜା ଲାଗିଥିଲା। ସେ ପ୍ରାୟ ଏମିତି ମୋତେ ନେଇ ଯାଏ ଟିକେ ନିଛାଟିଆ ଜାଗାକୁ, ଆଉ ମୋତେ କୁଣ୍ଢାଇ କିସ୍ କରେ, ମୋ ଦୁଧ ଚିପେ, ଆଉ ବେଳେ ବେଳେ ମୁହଁ ଲଗେଇକି ମୋ ଦୁଧକୁ ଚୁଷେ। ମୁଁ ମୋର ଚୁଡ଼ିଦାରକୁ ଉପରକୁ ଟେକି ତା ମୁଣ୍ଡଟା ପସେଇ ଦେଇ କୁଣ୍ଢେଇ ଧରେ, ଆଉ ସେ ମୋ ଦୁଧକୁ ଛାଟି ଛାଟି ମୋତେ ମଜା ଦିଏ। ଏମିତି ବି ମୁଁ ତାର ବାଣ୍ଡକୁ ହାତରେ ଧରି ହଲେଇ ସାରିଥିଲି ବହୁତ ଥର। ତା ବାଣ୍ଡ ବହୁତ ଟାଣ ଆଉ ବଡ଼ ବି। ଓ ସତରେ ପୁରା ଖୋଜା ମର୍ଦ୍ଦ ଟୋକାଟା ସେ। ହେଲେ କେବେ ତା ବାଣ୍ଡକୁ ମୋ ବିଆରେ ପୁରେଇବାର ସୁଯୋଗ ପାଇନଥିଲି। ସେ ମଧ୍ୟ ମୋତେ ଗେହିବାକୁ ବହୁତ ଚାହୁଁଥିଲା, ହେଲେ ଏମିତି ଦେଇ ପାରିନଥିଲା। ମୁଁ ଦିନେ ତା ବାଣ୍ଡକୁ ମୋ ମୁହଁରେ ନେଇକି ଗୋଟେ ଜଙ୍ଗଲିଆ ଜାଗାରେ ବସିଥାଏ। ସେ କହିଲା, ଚାଲ ତତେ ଆଜି ଗେହିବି। ମୁଁ କହିଲି, କେମିତି? ଯଦି କେହି ଆସିଯିବ? ଆମେ ଏସବୁ କାମ କଲାବେଳେ ଆମ ଦୁହିଁଙ୍କ ଭିତରୁ କେହି ନା କେହି ବାହାର ଆଡକୁ ନଜର କରିଥାଉ, କିଏ ଆସୁଛି କି ନାଇଁ। ହେଲେ ଘିହାଁ କେହି ହେଲା ବେଳେ ନଜର କରିବା ସମ୍ଭବ ନୁହେଁ। ସେଥିପାଇଁ ଆମେ ଘିହାଁ କେହି ହେଇପାରୁ ନଥିଲୁ। ସେ କହିଲା, କାଲି ନିଶ୍ଚିନ୍ତ ତତେ ଗେହିବି, ତୁ ସଜବାଜ ହେଇକି ଆସିଥିବୁ। ମୁଁ ତା କହିବା ଅନୁସାରେ ଠିକ ସଜବାଜ ହୋଇ ଯାଇଥିଲି। କିନ୍ତୁ ସେଦିନ ତା ସାଙ୍ଗମାନେ ତାକୁ ସେଠିକୁ ଆସୁ ଆସୁ ଡାକି ନେଲେ। ଭାଗ୍ୟ ଭଲ ଯେ ମତେ କେହି ଦେଖିପାରିଲେ ନାହିଁ। ସିଏ ତ ଚାଲିଗଲା, କିନ୍ତୁ ମୁଁ କାମନାର ଜ୍ୱାଳାରେ ଜଳି ଯାଉଥିଲି। ମୁଁ ସେଦିନ ବୁଦା ପଟେ ଯାଇ ମୋ ବିଆରେ ଘରୁ ନେଇଥିବା ବାଇଗଣ ପୂରେଇ ମୋ ବିଆରୁ ସବୁ ନାଳ ବାହାର କରିଦେଲି। ଘରକୁ ଆସି ହାଲିଆ ହୋଇ ଶୋଇପଡ଼ିଲି, ଆଉ ସେଦିନ ହାଲିଆରେ ଟ୍ୟୁସନ ବି ଯାଇପାରିଲିନି। କିଛି ଦିନ ଏମିତି ବିତିଗଲା, ତାହାର ବି ଦେଖା ନଥିଲା। ଲାଗିଲା ବୋଧେ କୁଆଡେ ଯାଇଛି। ମୁଁ ତା କଥା ଭାବି ଭାବି ବହୁତ ଥର ନିଜକୁ ନିଜେ ମୋ ବିଆରେ ଆଙ୍ଗୁଠି ମାରିଛି। ମୋ ଦୁଧକୁ ନିଜେ ଚିପିଛି। ବିଆରେ କେତେ ବାଇଗଣ ପୂରେଇଛି। ଶୀତ ଦିନକୁ ଆମର ଏଇଠି ବହୁତ କୁହୁଡ଼ି। ଏମିତିକି ସ୍କୁଲ ଗଲା ବେଳକୁ ବି 10 ମିଟର ଦୂରରେ କିଏ ଆସୁଛି କିଏ ଠିଆ ହେଇଛି କିଛି ଦେଖାଯାଏନି। ମୁଁ ମୋ ବହି ଖାତାକୁ ଛାତିରେ ଜାକି ଗୋଟେ ଗୋଟେ ପାଦ ଆଗକୁ ଚାଲୁଥିଲି। ହଠାତ୍ ପଛରୁ କିଏ ଆସି ମୋ ପାଟିକୁ ଚିପିଦେଲା। ମୁଁ ହେଇ ମୁହଁ ବୁଲେଇ ଦେଖିଲି। ଯେତେବେଳେ ସେ ବୋଲି ଜାଣିଲି, ମୋ ଛାତିର ସ୍ପନ୍ଦନ ପୁଣି ଜୋରେ ଜୋରେ ବଢି ଚାଲିଲା। ସେ ମୋତେ ତା ଆଡକୁ ଟାଣି ନେଇ ଗୋଟେ ଘର ଭିତରକୁ ନେଇଗଲା। ସେ ମୋତେ କୁଣ୍ଢେଇ ଧରି ନେଇ ସିଧା ସେ ଘରେ ପୁରେଇ ଦେଲା। ଆଉ କିଛି ନ କହି ମୋ ଗାଲକୁ ବେକକୁ ଚୁଟି ଚୁଚୁମିବାକୁ ଆରମ୍ଭ କରିଦେଲା। ମୋ ଦୁଧକୁ ଧରିକି ଦଳିଲା। ମୁଁ ସେତେବେଳେ ବହୁତ ଗରମ ହେଇଗଲି, ଆଉ ତାକୁ କୁଣ୍ଢେଇ ଧରିକି ମୁଁ ମଧ୍ୟ ଚୁମିଲି। ସେ ମୋର ଦେହରେ ଆଉ କିଛି ରଖିଲାନି। ତାପରେ ଗୋଡରୁ ଆରମ୍ଭ କରି ମୁହଁ ଯାଏଁ ଚୁମିବା ଭାବିଥିଲି, ହେଲେ ଯେମିତି ଜଙ୍ଘ ସନ୍ଧିରେ ମୁହଁ ଗଳେଇଛି ମୋ ବିଆକୁ ଚାଟିବା ଆରମ୍ଭ କରିଦେଲା, ଆଉ ଆଙ୍ଗୁଳି ମଧ୍ୟ ମାରିଲା। ମୋ ଗାଣ୍ଡି ଉଠୁଥାଏ ପଡୁଥାଏ। ମୁଁ ଗଲ ହେଇଗଲିଣି। ସେ ଚୁଷି ଚୁଷି ମୋତେ ଅଧିକରୁ ଅଧିକ ଗରମ କରି ଚାଲିଥିଲା। ମୁଁ କହିଲି, ଗଳେଇ ଦେରେ। ସେ କହିଲା, ରହ ଦଉଛି ତତେ। ସେ ତା ପ୍ୟାଣ୍ଟ ଫିଟେଇ ବାଣ୍ଡ କାଢିଲା, ଆଉ ବାଣ୍ଡକୁ ମୋ ବିଆରେ ଭର୍ତ୍ତି କଲା। ମୋଟା ବାଣ୍ଡକୁ ତା ବାଣ୍ଡ ଭାରି ସୁନ୍ଦର ବି ଦେଖାଯାଉଥିଲା। ମୁଁ ମୁଠେଇ ଧରିକି ଭିତରକୁ ଖୁନ୍ଦିଲି। ସେ ଜୋରରେ ହଲେଇ ହଲେଇ ତା ବାଣ୍ଡକୁ ମୋ ବିଆ ଭିତରକୁ ପେଲିଲା। କଷ୍ଟ ବହୁତ ହଉଥିଲା, ହେଲେ 3-4 ଥର ଧକ୍କା ଦେଲା ପରେ ତା ବାଣ୍ଡ ମୋ ବିଆ ଭିତରକୁ ପୁରା ଭଲ ଭାବରେ ପଶିଗଲା। ଓଃ, କି ମଜା। ମୋର କାଟୁଥିଲେ ବି ମୋ ବିଆରେ ଭାରି ମଜା ଆସୁଥାଏ। ମୋ ମନ ପୁରା ଖୁସି ହେଇଯାଇଥାଏ। ବିଆରେ 30-40 ଥର ଗେହିଁ ଗେହିଁ ସେ ବାଣ୍ଡକୁ ବାହାର କଲା, ଆଉ ମୋ ପେଟରେ ତା ବୀଜ ପକେଇ ଦେଲା। ତାପରେ ସେ ମୋ ଦୁଧରେ ତା ବାଣ୍ଡ ଘଷିଲା। ମୋତେ ତା ବାଣ୍ଡ ମଧ୍ୟ ଚୁଷେଇଲା। ମୋ ବିଆରୁ ପାଣି ଝରି ଆସିଲା। ମୁଁ ପୁଣି ହାଲିଆ ହେଇଗଲି। ଓଃ, ସେ ପୁଣି ମୋ ଉପରେ ଚଢି ଗେହିବ ବୋଲି ଆଉ ଭାବି ନଥିଲି। କିନ୍ତୁ ସିଏ ବି ପୁରା ପକ୍କା ମର୍ଦ୍ଦ ଥିଲା। ପୁଣି ମୋ ଉପରେ ଚଢି ମୋ ବିଆରେ ବାଣ୍ଡ ମାଡ଼ିଦେଲା। ପୁଣି 5 ମିନିଟ ମୋତେ ଗେହିଲା। କିନ୍ତୁ ଏଥର ମୋତେ ବହୁତ କଷ୍ଟ ଲାଗୁଥାଏ। ମୁଁ ବାରମ୍ବାର କହୁଥାଏ ଯେ ଆଜି ସେତିକି ଗେହିଥା ବୋଲି, ବାକି କିଛି ଦିନ ପରେ ପୁଣି ଗେହିବୁ। ହେଲେ ସିଏ କ'ଣ ଆଉ ଶୁଣୁଥାଏ କି? ସିଏ ମୋତେ ପେଲି ଚାଲିଥାଏ। ମୁଁ ବହୁତ ମଜା ନେଇଥିଲି ସେଦିନ। ବିଆ ପେଲାର ଯେ କି ମଜା ମୁଁ ସେଦିନ ହିଁ ଜାଣିଗଲି। ଏହାପରେ ଆମେ 2 ଜଣ ସେଠୁ ଉଠି ସ୍କୁଲକୁ ଗଲୁ ଏବଂ ସ୍କୁଲ ସରିଲା ପରେ ନିଜ ନିଜ ଘରକୁ ଗଲୁ। ଏମିତି 3-4 ଦିନ ପରେ ପୁଣି ଆମେ ସେଇ ଘରକୁ ଯାଇ ଘିହାଁ କଚା ହେଲୁ। ଘରେ ବସି ବସି ତା କଥା ଭାବିଲା ବେଳକୁ
ଇଚ୍ଛା ହୁଏ ଯେମିତି ମୋ ଦୁଧକୁ ଚିପିକି ମୋ ବିଆରେ ବାଣ୍ଡଟା ପୁରେଇ ଗେହିଁ ଦିଅନ୍ତା କି ମୋତେ। କିନ୍ତୁ କ'ଣ କରାଯିବ, ସବୁବେଳେ ତ ଆଉ ଗିହା ଖାଇପାରିବିନି। ଯେତେବେଳେ ସ୍କୁଲ ଯାଏ ବାଟରେ ସେ ଦେଖା ହେଲେ ଆମେ ଦିଜଣ ସେଇ ଘରକୁ ଯାଇ ପ୍ରଚୁର ଗିହାଁ ଗିହିଁ ହଉ। ତେବେ ଆଜିର କାହାଣୀଟି ଏଇଠି ସମାପ୍ତ ହେଉଛି।